ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଧନ୍ୟବାଦ। ଆଜିର ପ୍ରସଙ୍ଗ ହେଉଛି ମୋର ପ୍ରିୟମାନେ 7 ଜଣ ଶିଷ୍ୟଙ୍କୁ ଯୀଶୁଙ୍କ ଦର୍ଶନ। ଏହା ଆଶ୍ଚର୍ଯ୍ୟ କାର୍ଯ୍ୟ ଭାବରେ ଯୀଶୁ 7 ଜଣ ଶିଷ୍ୟଙ୍କୁ ଦର୍ଶନ ଦେଲେ। ଏହା ଆମେ ବାଇବେଲ ପୁସ୍ତକ ଅଧ୍ୟୟନ କରିବା ଯୌନ 21:1-10 ଯାଏଁ ସ୍ପଷ୍ଟ ଭାବରେ ଲେଖା ଅଛି ଯେ 7 ଜଣ ଶିଷ୍ୟଙ୍କୁ ଯୀଶୁଙ୍କ ଦର୍ଶନ। ଏଥିଉତ୍ତାରେ ଯୀଶୁ ତିବିରିଆ ହ୍ରଦର କୂଳରେ ଶିଷ୍ୟମାନଙ୍କୁ ପୁନର୍ବାର ଦର୍ଶନ ଦେଲେ। ସେ ଏହି ପ୍ରକାର ଦର୍ଶନ ଦେଲେ ସିମୋନ ପିତର, ତୋମା ଯାହାକୁ ନିଦୁମ କହନ୍ତି, ଗାଲିଲର କାନା ନିବାସୀ ନିତନଏଲ, ଜେବଦୀଙ୍କ ପୁତ୍ରମାନେ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଆଉ 2 ଜଣ ଏକଥ ଥିଲେ। ସିମୋନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ସେମାନେ ତାହାଙ୍କୁ କହିଲେ, ଆମେମାନେ ମଧ୍ୟ ତୁମ ସାଙ୍ଗରେ ଯିବୁ। ସେମାନେ ବାହାରି ଯାଇ ନୌକାରେ ଚଢ଼ିଲେ, ଆଉ ସେହି ରାତିରେ କିଛି ଧରିପାରିଲେ ନାହିଁ। କିନ୍ତୁ ପାହାନ୍ତା ହେଲା ଉତ୍ତାରେ ଯୀଶୁ କୂଳରେ ଠିଆ ହେଲେ। ତଥାପି ସେ ଯୀଶୁ ବୋଲି ଶିଷ୍ୟମାନେ ଜାଣିଲେ ନାହିଁ। ଯୀଶୁ ସେମାନଙ୍କୁ କହିଲେ, ପିଲାମାନେ, ତୁମମାନଙ୍କ ପାଖରେ କ'ଣ କିଛି ଖାଇବାର ଅଛି? ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାହିଁ। ସେ ସେମାନଙ୍କୁ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ, ଆଉ ତୁମେମାନେ ପାଇବ। ସେଥିରେ ସେମାନେ ଜାଲ ପକାଇଲେ, ଆଉ ଏତେ ମାଛ ପଡ଼ିଲା ଯେ ସେମାନେ ତାହା ଟାଣି ପାରିଲେ ନାହିଁ। ସେଥିରେ ଯୀଶୁ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ ସେ ପିତରଙ୍କୁ କହିଲେ, ଏ ତ ପ୍ରଭୁ। ସିମୋନ ପିତର ଏ ତ ପ୍ରଭୁ ବୋଲି ଶୁଣି ଅଙ୍ଗରଖା ନ ପିନ୍ଧି ଥିବାରୁ ଆପଣା ଅନ୍ୟ ଶିଷ୍ୟମାନଙ୍କ ନୌକାରେ ଭର୍ତ୍ତି ହୋଇଥିବା ମାଛର ଜାଳ ଟାଣି ଟାଣି ନୌକାରେ ଆସିଲେ, କାରଣ ସେମାନେ କୂଳରେ ଅଧିକ ଦୂରରେ ନଥିଲେ। ସେମାନେ କୂଳରେ ଓହ୍ଲାଇ ସେଠାରେ ଅଙ୍ଗାର ନୁହା ପୁଣି ତା ଉପରେ ବୋଝା ମାଛ ଓ ରୁଟି ଥୁଆ ହୋଇଥିବା ଦେଖିଲେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଏବେ ଯେଉଁ ମାଛ ଧରିଅଛ ସେଥିରୁ